ସ୍କୁଲ ଯିବାକୁ ନାହିଁ ରାସ୍ତା। ଯିବା ରାସ୍ତାରେ ରହିଛି ପଚ ପଚ କାଦୁଅ, ସାଙ୍ଗକୁ ଆଣ୍ଠୁଏ ଆଣ୍ଠୁଏ ପାଣି, ତା ସାଙ୍ଗକୁ ସ୍କୁଲ ପାଖରେ ରହିଛି ବିରାଟ ପୋଖରୀ ଆଉ ସାପ ଗେଣ୍ଡାର ଭୟ। ଏସବୁ ବିପଦକୁ ମୁଣ୍ଡରେ ମୁଣ୍ଡାଇ ପାଠ ପଢ଼ିବାକୁ ଯାଉଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ପାଦେ ପାଦେ ବିପଦର ଆଶଙ୍କା ଥାଇ ବି ଭବିଷ୍ୟତ ଗଢ଼ିବାକୁ ସବୁ ବିପଦକୁ ପାଦରେ ଆଡ଼େଇ ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପାଠ ପଢ଼ିବା ପାଇଁ ପ୍ରତିଟି ମୁହୂର୍ତ୍ତ ଏଠି ବିପଦପୂର୍ଣ୍ଣ। ଆଣ୍ଠୁଏ ଆଣ୍ଠୁଏ ପାଣି, ତା ଭିତରେ କାଦୁଅ ପଚ ପଚ ରାସ୍ତା, ସାପ ଗେଣ୍ଡା ଡରକୁ ଛାଡ଼ି ଜୀବନକୁ ପାଣି ଛଡ଼ାଇ ଯିବା ଆସିବା କରୁଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ପାଠ ପଢ଼ିବା ପାଇଁ ନିତିଦିନ ବାଜିରେ ଲାଗୁଛି ଏଠି ଜୀବନ। ପିଲାମାନଙ୍କୁ ତାଙ୍କ ଗାଡ଼ିଆମାନେ ଆସି କାନ୍ଧରେ ବସାଇ ନେଇଆସୁଛନ୍ତି। ମିଡ୍ ଡେ ମିଲ୍ ପାଇଁ ଜାଳ ଚାଉଳ ଇତ୍ୟାଦି ତାକୁ ବହିବା ମଧ୍ୟ ବହୁତ କଷ୍ଟ ହେବ, ତେଣୁ ଏଠି ରାସ୍ତାର ନିହାତି ଆବଶ୍ୟକତା ରହିଛି। ତେଣୁ ସରକାରଙ୍କୁ ଅନୁରୋଧ କରୁ ଯଥାଶୀଘ୍ର ଏହା ବିହିତ ପଦକ୍ଷେପ ନେଇ ରାସ୍ତା କରିବାର ଗୋଟେ ପଦକ୍ଷେପ ଆମେ ଆମ ରାସ୍ତାରେ ଶୀଘ୍ର ହୋଇଯିବା ବ୍ୟବସ୍ଥା ହେଲେ ଆମେ ଖୁସି ହେବୁ। ଖାଲି ଏଠି କେବଳ ସ୍କୁଲ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି, ଅଙ୍ଗନବାଡ଼ି ଯାଉଥିବା ଛୋଟ ଛୋଟ ପିଲାମାନେ ବି ଏହି ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ଦୀର୍ଘ 23 ବର୍ଷ ଧରି ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍କୁଲକୁ ଯିବା ପାଇଁ ରାସ୍ତା ଖଣ୍ଡେ ହୋଇପାରିନି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଶିକ୍ଷା ବିଭାଗ ପାଖରେ ଏ ବାବଦରେ କୌଣସି ସୂଚନା ନାହିଁ। ଏପରି ଭୟଭୀତ କଲାଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ 12 ନମ୍ବର ୱାର୍ଡରେ ଅବସ୍ଥିତ ଥିବା ମହୁରିଆ ସାହି ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଏବେ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ଦେଖି ପାଠପଢ଼ାରୁ ମୁହଁ ଫେରାଇ 40 ଜଣରେ ପହଞ୍ଚିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ସେପରି ଅଙ୍ଗନବାଡ଼ିକୁ 25ରୁ ଉର୍ଦ୍ଧ କୁନି କୁନି ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି ଏବଂ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେବା ପରେ ପ୍ରତ୍ୟେକ ଦିନ ଅଭିଭାବକମାନେ ନିଜ ପିଲାଙ୍କୁ କିଏ କାଖରେ ତ ଆଉ କିଏ କାନ୍ଧରେ ବସାଇ କାଦୁଅ ପଚ ପଚର ରାସ୍ତା ଓ ଆଣ୍ଠୁଏ ପାଣିରେ ପଶି ପିଲାକୁ ସ୍କୁଲରେ ଛାଡ଼ି ଯାଉଛନ୍ତି। ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଓ ବିଡିଓଙ୍କୁ ସ୍କୁଲ କମିଟି ଗ୍ରାମବାସୀ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସ୍କୁଲ ଯିବା ଆସିବା ସମୟରେ ପିଲାଙ୍କର ଦୁର୍ଘଟଣା ଘଟେ ସେଥିପାଇଁ କିଏ ଦାୟୀ ହେବ ବୋଲି ଶିକ୍ଷା ବିଭାଗକୁ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତ ବର୍ଷାଟି ଦିନ ହେଲେ ଏତେ ଅସୁବିଧାରେ ଆମେ ଆସୁଛୁ ଯାହାକି ପିଲାଙ୍କର ବହୁତ କଷ୍ଟ ହେଉଛି। କିଏ କାହାର ଗେଣ୍ଡାର ଗୋଡ଼ କାଟି ଯାଉଛି, କାହା ଗାଡ଼ିଆନ ଆସିପାରୁନାହିଁ, ଆମକୁ ଯାଇକି ଆଣିକି ବହିତେ ହେଉଛି। ତ ଆମେ ଏମିତି କେତେ ବର୍ଷ ଧରିକି ଆଜି ଚାଲିଛୁ କଷ୍ଟ କରି। ଆମ ସରକାର ଆମ ଟିକେ କଷ୍ଟ ଟିକେ ନେଉନାହାନ୍ତି, ଯଦି ହେଲା ବି ଗାଁରେ ଏଇ ବର୍ଷା ଦିନ 6 ମାସ ଗାଁ ବାଲା କହିଲେ ସବୁ ଗାର୍ଡିଆନ ଯେ ଗୋଟେ ଦେଖନ୍ତୁ ଦିଦି ଆମେ ସ୍କୁଲକୁ 6 ମାସ ନ ଯାଇ ପିଲାଙ୍କର ବହୁତ ଅସୁବିଧା ହେଉଛି, ତେଣୁ ଆମେ ଗାଁ ଭିତରେ ଗୋଟେ ଜଣିକା ଘର ଦେବା, ସେଇଠି ସୁରକ୍ଷିତ ଭାବେ 6 ମାସ ପଢ଼ାଉ, ଗୋଟେ ରାସ୍ତା ଦଉ, ଆମ ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ଯେମିତି ନ ହୁଏ, ରାସ୍ତା ଟିକେ ହେଲେ ଆମେ ବହୁତ ସୁରକ୍ଷିତରେ ଯିବା ଆସିବା, ଗାଁ ବାଲା ବି ସମସ୍ତେ ସୁରକ୍ଷିତରେ ଯିବା ଆସିବେ। ଏଇଟା ବିଗତ 24 ବର୍ଷ ସରକାରରେ ଶିକ୍ଷା ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିମ୍ଡିମା ପିଟୁଥିବା ବେଳେ ଏ ହେଉଛି ଶିକ୍ଷା ବିଭାଗର ବିକଳ ଚିତ୍ର। ଏ ବାବଦରେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର 2 ବର୍ଷ କାର୍ଯ୍ୟକାଳ ଭିତରେ ଏହି ଅଞ୍ଚଳର CRCC ତାଙ୍କୁ ଏହି ବାବଦରେ କୌଣସି ବି ଅଭିଯୋଗ କରିନାହାନ୍ତି କି ତାଙ୍କ ପାଖରେ କୌଣସି ବି ସୂଚନା ନାହିଁ। ତେଣୁକରି କୁନି କୁନି ପିଲାଙ୍କ ଭବିଷ୍ୟତ ଓ ସୁରକ୍ଷାକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ କିପରି ତୁରନ୍ତ ସ୍କୁଲକୁ ରାସ୍ତା ନିର୍ମାଣ କରାଯାଇପାରିବ ସେଥିପ୍ରତି ଗୁରୁତର ସହିତ ଧ୍ୟାନ ଦେବେ ବୋଲି ପ୍ରକାଶ କରିଛନ୍ତି। ମୋ ପାଖକୁ ମୁଁ 2 ବର୍ଷ ହେଲା ଏଠି ଅଛି, 2 ବର୍ଷ ଭିତରେ କୌଣସି ଗୋଟିଏ ଅଭିଯୋଗ ମୁଁ ଗ୍ରହଣ ମାନେ ସେ ସମ୍ପର୍କରେ ପାଇନାହିଁ ଏବଂ ଆଜି ଆପଣମାନଙ୍କଠୁ ମୁଁ ଏଇ ଯେଉଁ ପିଲାଙ୍କର ଯିବା ଆସିବାର ଯେଉଁ ଅସୁବିଧା କଥା ଶୁଣିଲି ଏବଂ ମୁଁ କାଲି ନିଶ୍ଚିତ ଚେଷ୍ଟା କରିବି ସେଠିକି ଯାଇକି ପହଞ୍ଚିବା ପାଇଁ, ଦେଖିବି ନିଜେ ଏବଂ ତାପରେ ସମ୍ପୃକ୍ତ ସରପଞ୍ଚ ଏବଂ BDO ଏମାନଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ବର୍ଷା ଦିନ ପରେ କେମିତି ତୁରନ୍ତ ସେଠି ଗୋଟେ ସବୁଦିନିଆ ରାସ୍ତା ହୋଇପାରିବ, ମୁଁ ସେମାନଙ୍କୁ ଅନୁରୋଧ କରିବି। ଏହିସବୁ ସମ୍ପର୍କରେ ତ ଆକ୍ସନ୍ ନେବାର ସେମିତି କିଛି ନାହିଁ, ମୁଁ ତାଙ୍କୁ ଡାକିବି ତାଗିଦ କରିବି ଯେ ଏମିତି ନ ହଉ ଏବଂ ସବୁ ଏଇଟା ଯେତେବେଳେ ଗୋଟେ ଘଟଣା ଆଖିକି ଆସିଲାଣି ମୁଁ ସବୁ ସେମାନଙ୍କର ମିଟିଂ ଡାକିକି ସମସ୍ତଙ୍କୁ ନିର୍ଦ୍ଦେଶ ଦେବି, ଯଦି କୌଣସି ସ୍କୁଲର ଯାତାୟାତର ଅସୁବିଧା ଅଛି କନ୍ସର୍ନ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିକି ସେ ରାସ୍ତା କେମିତି ବିଦ୍ୟାଳୟକୁ ହୋଇପାରିବ ସେଥିପାଇଁ ସମସ୍ତେ ଯତ୍ନବାନ ହେବେ। ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, କେମିତି ଚାଲିଛି ପାଠପଢ଼ା?
ବିଭାଗ ପାଖରେ ଏଥିପ୍ରତି ଖବର ବି ନାହିଁ। ଯେଉଁଠି ଶିକ୍ଷା ବିଭାଗର କାହାରି ପାଦ ପଡ଼ିନି, ତେବେ ସ୍କୁଲରେ କିପରି ଶିକ୍ଷାଦାନ ହେଉଛି, ଶିକ୍ଷକମାନେ ପ୍ରତ୍ୟେକ ଦିନ ସ୍କୁଲକୁ ସଠିକ୍ ସମୟରେ ଆସୁଛନ୍ତି କି ନାହିଁ, ତାହା ଏଠି ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିଗତ ସରକାର ସ୍କୁଲର ରାସ୍ତା ସମସ୍ୟା ସମାଧାନ କରିନଥିବା ବେଳେ ଏବେ ନୂଆ ସରକାର ଉପରେ ଆଶା ଭରସା କରିଛନ୍ତି ଗ୍ରାମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।